ତମ ନାଁ କ'ଣ? ଯୁଗନାଥ ବେହେରା। କୋଉ ଗାଁ? ଲତାର। ଏ ଯେ କୋବି ଚାଷ କେତେ ବର୍ଷ ହେଲା କଲଣି? ମୁଁ ପ୍ରାୟ କଲେଣି 20 ବର୍ଷ ହେଲା। ଏ ବର୍ଷ କେତେ କୋବି ଲଗେଇଛ? ଏ ବର୍ଷ ଲାଗିଛି 40,000 କୋବି। କେତେ ଜାଗା? ଜାଗା ହେଉଛି 4 ଏକର ହବ। କେତେ ଖର୍ଚ୍ଚ ହେଇଛି? ଖର୍ଚ୍ଚ 3 ଲକ୍ଷ ଖର୍ଚ୍ଚ ହେଲା। କେତେ ଟଙ୍କା ପାଇବ ବୋଲି ଆଶା କରିଥିଲ? ଆଗକୁ ଆଉ ଆମେ କ'ଣ କହିପାରିବୁ ସେମିତି କେତେ ନା କେତେ ପାଇବ ବୋଲି ଆଶା କରିଥିଲ? ହେବ 7-8 ଲକ୍ଷ ବୋଲି ଭାବିଥିଲୁ। ଏବେ କେତେ ଟଙ୍କା ହେଲାଣି? ଏବେ ମାତ୍ର ହେଇଛି ଏବେ 10,000। କ'ଣ କୋବି ଏବେ କେତେ ରେଟ୍ ଅଛି? କୋବି ରେଟ୍ ଅଛି 5 ଟଙ୍କା 4 ଟଙ୍କା ଗୋଟାକୁ କିଲୋ କିଲୋ। ଏ କୋବି କେତେ ଯେଉଁ ଧରିଛ କୋବି ଇଏ କେତେ ଲେଖା ହେବ? ହେବ 1.5 କିଲୋ 2 କିଲୋ। 1.5 କିଲୋ 2 କିଲୋ କୋବି ଗୋଟା ତାହେଲେ 10 ଟଙ୍କା। କୋବି ଗୋଟାଏ ଖର୍ଚ୍ଚ ହେଇଛି କେତେ? ଖର୍ଚ୍ଚ ହେଇଛି 7-8 ଟଙ୍କା ଖର୍ଚ୍ଚ ହେଇଛି। 7-8 ଟଙ୍କା ଖର୍ଚ୍ଚ ହେଇଛି। ଏବେ 10 ଟଙ୍କା ମିଳୁଛି ନା 8 ଟଙ୍କା ମିଳୁଛି? 8 ଟଙ୍କା। ଏ ଯେଉଁ ଟଙ୍କା ଆଣିକି ଲଗେଇଥିଲ କେଉଁଠୁ ଆଣିକି ଲଗେଇଥିଲ କୋବି ଚାଷ? ସବୁ ଶୁଦ୍ଧକୁ ଏଠୁ ସେଠୁ କରିକି ଆଣିକି ଆଉ ନିଜର କେଉଁଠୁ ପଇସା ଆସିବ? ଆମେ ତ ଚାଷବାସ କରୁଛୁ, ଏଠୁ ସେଠୁ କରଜ ଧାର କରିକି ଆଣିବା କଥା। ଏବେ ସୁଝିବ କେମିତି କରଜ ଟଙ୍କା? ଚାଲିଛି, ଯାହା ହେବ ଆଗକୁ ଦେଖିବା। ଏଇଟା ଫୁଲକୋବି, ଆଉ କ'ଣ ଲଗେଇଛ? ଆଉ ବନ୍ଧା ଲାଗିଛି, ବନ୍ଧା ହେଇନି ହେଇନି ଆଉ ସେ ଫୁଲ ବି ହେଇନି।